ଗୋଟେ ଗାଁରେ ନା ଗୋଟେ ପୁଅ ଥିଲା ଆଉ ସେ ଆମେରିକାରେ ପାଠ ପଢ଼ୁଥିଲା ଚାକିରି କରିବା ପାଇଁ। ହେଲେ କିନ୍ତୁ ଗାଁରେ ତା ମା ବାପ ଚାଷ କରୁଥିଲେ। ଚାଷ କରିକି ଯେଉଁ ପଇସା ଆଣନ୍ତି, ତା ପୁଅକୁ ଦିଅନ୍ତି ପାଠ ପଢ଼ିବା ପାଇଁ। ଦିନ ଏମିତି ଆସିଲା, ଦିନେ ତା ପୁଅ ଆମେରିକାରୁ ଫେରିଲା ଚାକିରି କରିକି। ଦିନେ ସେ ପୁଅ ଗାଁକୁ ଫେରୁଛି ଆଉ ତା ଦିନେ ସେ ପୁଅ ଗାଁକୁ ଫେରୁଛି ଆଉ ତା ମାଆକୁ କହୁଛି, "ମୋର ଚାକିରି ହେଇଯାଇଛି ଆମେରିକାରେ। ମୁଁ ଗୋଟେ ଝିଅକୁ ସେଠି ଭଲ ପାଉଛି, ତ ସେଇଠି ମ୍ୟାରେଜ୍ କରିବି। ଆପଣମାନେ ବି ମୋ ସହିତ ଚାଲନ୍ତୁ। କାହିଁକି ନା ଗାଁରେ କ'ଣ ଅଛି? ଚାଷ କଲେ କ'ଣ ମିଳିବ? ସେଠି ଭଲରେ ରହିବ ଆଉ ଖୁସିରେ ରହିବ।" ସେତେବେଳେ ନା ସେଇ ମା ବାପ ଗୋଟେ ଉତ୍ତର ଦିଅନ୍ତି, "ଆରେ ପୁଅ, ତୁ ସିନା ଆଜି ଆମେରିକାରେ ଚାକିରି କଲୁ, ଆମେ କିନ୍ତୁ ସେଠିକି ଯାଇପାରିବୁନି ଆମ ଚାଷ ଛାଡ଼ିକି, ଆମ ଜମି ଛାଡ଼ିକି। ଯେଉଁ ଜମିରୁ ଆମେ କଷ୍ଟ କରିକି ତୋତେ ପଇସା ଲଗେଇକି ପାଠ ପଢ଼େଇଛୁ, ସେ ଜମିକୁ ଛାଡ଼ିକି ଆମେ କେମିତି ଆମେରିକା ଯିବୁ ତୋ ସହିତ? ତ ଆମେ ଯାଇପାରିବୁନି, ଆମକୁ କ୍ଷମା କରିଦେବୁ।" ସେତେବେଳେ ନା ସେଇ ପୁଅ କୁହେ, "ହଉ, ଠିକ୍ ଅଛି, ତମେମାନେ ଏଇଠି ରୁହ, ମୁଁ ଆମେରିକା ଚାଲିଲି, ଆଉ କେବେ ଗାଁକୁ ଫେରିବି ନାହିଁ।" ସେତିକିରେ ତା ମା ବାପ ଗାଁରେ ରୁହନ୍ତି ଆଉ ଚାଷ କରନ୍ତି ଆଉ ସେଇଥିରୁ ଖାଆନ୍ତି। ଏମିତିରେ କ'ଣ ବୁଝିଲ ଆପଣ? କ'ଣ ନିଜ ଚାକିରି ପାଇଁ, ନିଜ ଭବିଷ୍ୟତ ପାଇଁ ନିଜର ଜନ୍ମଭୂମିକୁ ଭୁଲିଯିବା ଉଚିତ? ନିଜର ଚାଷ କରିଥିବା ଫସଲକୁ ଭୁଲିଯିବା ଉଚିତ? ଏ କ'ଣ ଠିକ୍ ହୁଅ? ତା ମା ବାପ କ'ଣ ଠିକ୍ କଲେ ନା ଭୁଲ କଲେ, ଆପଣମାନେ କୁହନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଷ୍ଟୋରି, ମୋ ଚ୍ୟାନେଲକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ନୂଆ ଷ୍ଟୋରିରେ। ସେଥିପାଇଁ ରହିଲି, ଧନ୍ୟବାଦ।